ଶ୍ରୀ ସାଇରାମ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ଗୋବର୍ଦ୍ଧନ ପୂଜା ଦିନ ଜ୍ୟୋତିଷ ଉପଚାର ସହିତ ରାଶି ଅନୁଯାୟୀ ପ୍ରତିକାର କଲେ ସୁଖ, ସମୃଦ୍ଧି ଓ ଧନର ଅଭାବ ରହେ ନାହିଁ। ଦୀପାବଳିର 4 ଦିନ ପରେ ଗୋବର୍ଦ୍ଧନ ପୂଜା ପାଳନ କରାଯାଏ। ଏହା କେବଳ ଧାର୍ମିକ ପର୍ବ ନୁହେଁ, ବରଂ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋବର୍ଦ୍ଧନ ପର୍ବତକୁ ଉଠାଇଥିଲେ। ତେଣୁ ଏହି ଦିନ ରାଶି ଅନୁଯାୟୀ ଏବଂ ଜ୍ୟୋତିଷ ଉପଚାର କଲେ ବର୍ଷ ସାରା ସୁଖ, ସମୃଦ୍ଧି ଓ ଧନର ଅଭାବ ରହେ ନାହିଁ। ଗୋବର୍ଦ୍ଧନ ପୂଜା ଦିନ ଗାଈ ପୂଜା କରନ୍ତୁ। ଗୋବର୍ଦ୍ଧନ ପୂଜା ଦିନ ଗାଈ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ ଗାଈକୁ ପବିତ୍ର ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଗାଈ ହେଉଛି 33 କୋଟି ଦେବାଦେବୀଙ୍କ ବାସସ୍ଥାନ। ତେଣୁ ଗାଈମାନଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଗୋବର୍ଦ୍ଧନ ପୂଜାରେ ଗାଈମାନଙ୍କୁ ଖାଇବାକୁ ଦେବା ଏବଂ ସେମାନଙ୍କ ପାଇଁ ପୂଜା କରିବା ସମୃଦ୍ଧି ଓ ଧନର ଆଶୀର୍ବାଦ ପାଇବାର ଏକ ପ୍ରଭାବଶାଳୀ ଉପାୟ। ତୁଳସୀ ଦେବୀ ପୂଜନ। ଗୋବର୍ଦ୍ଧନ ପୂଜା ଦିନ ତୁଳସୀ ଗଛ ମୂଳରେ ନୂତନ ବସ୍ତ୍ର, ଶଙ୍ଖା, ସିନ୍ଦୁର ଲଗାଇ, ଶୁଦ୍ଧ ଗାଈ ଘିଅରେ ଦୀପ ଲଗାଇ ଚାରି ପାଖରେ ପରିକ୍ରମା କରିବେ ଓ ତୁଳସୀ ଦେବୀଙ୍କ ମନ୍ତ୍ର ପାଠନ କଲେ ଘରେ ଶାନ୍ତି, ସୁଖ ସହିତ ନକାରାତ୍ମକ ଶକ୍ତି ଖଣ୍ଡନ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା। ଗୋବର୍ଦ୍ଧନ ପୂଜା ଦିନରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିକଟରେ ଥିବା ପବିତ୍ର ପୁଷ୍କରିଣୀ କିମ୍ବା ଘରେ ଗଙ୍ଗା ପାଣି ପକାଇ ଗାଧୋଇ ଭଗବାନ ଶ୍ରୀବିଷ୍ଣୁଙ୍କ ମନ୍ଦିରକୁ ଯାଇ ହଳଦିଆ ଫୁଲ, ପାଚିଲା କଦଳୀ, ମିଠା ଓ ଶୁଦ୍ଧ ଗାଈ ଘିଅରେ ଦୀପ ଲଗାଇବେ। ଓମ୍ ନମୋ ଭଗବତେ ନାରାୟଣାୟ ନମଃ 108 ଥର ବୋଲିବେ। ଏହା କଲେ ସୁଖ, ସମୃଦ୍ଧି ଓ ଧନର ଅଭାବ ରହେ ନାହିଁ। ମେଷ ରାଶିର ବ୍ୟକ୍ତିମାନେ ଗୋବର୍ଦ୍ଧନ ପୂଜା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଲାଲ ରଙ୍ଗର ମିଠା ଅର୍ପଣ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଗୋବର୍ଦ୍ଧନ ପୂଜା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଧଳା ରଙ୍ଗର ମିଠା ଅର୍ପଣ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଗୋବର୍ଦ୍ଧନ ପୂଜା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁଜ ରଙ୍ଗର ଫଳ ଓ ପନିପରିବା ଅର୍ପଣ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଗୋବର୍ଦ୍ଧନ ପୂଜା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷୀର, ଲହୁଣୀ, ଦହି ଅର୍ପଣ କରିବା ଉଚିତ। ସିଂହ ରାଶିର ବ୍ୟକ୍ତିମାନେ ଗୋବର୍ଦ୍ଧନ ପୂଜା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଲାଲ ରଙ୍ଗର ମିଠା ଅର୍ପଣ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଗୋବର୍ଦ୍ଧନ ପୂଜା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁଜ ରଙ୍ଗର ଫଳ, ପନିପରିବା ଅର୍ପଣ କରିବା ଉଚିତ। ତୁଳା ରାଶିର ବ୍ୟକ୍ତିମାନେ ଗୋବର୍ଦ୍ଧନ ପୂଜା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଧଳା ରଙ୍ଗର ମିଠା ଅର୍ପଣ କରିବା ଉଚିତ। ବିଛା ରାଶିର ବ୍ୟକ୍ତିମାନେ ଗୋବର୍ଦ୍ଧନ ପୂଜା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ନାଲି ରଙ୍ଗର ମିଠା ଅର୍ପଣ କରିବା ଉଚିତ। ଧନୁ ରାଶିର ବ୍ୟକ୍ତିମାନେ ଗୋବର୍ଦ୍ଧନ ପୂଜା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ହଳଦିଆ ରଙ୍ଗର ଫୁଲ ଓ ପାଚିଲା କଦଳୀ ଅର୍ପଣ କରିବା ଉଚିତ। ମକର ରାଶିର ବ୍ୟକ୍ତିମାନେ ଗୋବର୍ଦ୍ଧନ ପୂଜା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୁଡ଼ ଓ ରାଶିରେ ତିଆରି ଲଡ଼ୁ ଅର୍ପଣ କରିବା ଉଚିତ। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋବର୍ଦ୍ଧନ ପୂଜା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୁଡ଼ ଓ ରାଶିରେ ତିଆରି ଲଡ଼ୁ ଅର୍ପଣ କରିବା ଉଚିତ। ମୀନ ରାଶିର ବ୍ୟକ୍ତିମାନେ ଗୋବର୍ଦ୍ଧନ ପୂଜା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ହଳଦିଆ ରଙ୍ଗର ମିଠା, ଫୁଲ ଓ ପାଚିଲା କଦଳୀ ଅର୍ପଣ କରିବା ଉଚିତ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।